ମୁକାବିଲା ପାଇଁ ସମରଝୋଳ ଗ୍ରାମବାସୀଙ୍କ ପ୍ରସ୍ତୁତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ଗ୍ରାମରେ କରୋନା ସଚେତନ ପାଇଁ ସମସ୍ତ ଗ୍ରାମବାସୀ ସଚେତନ ହୋଇଉଠିଛନ୍ତି। ଗତକାଲି ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନଙ୍କ ପ୍ରଚାର ଓ ପ୍ରସାର ପରେ ସମ୍ପୂର୍ଣ୍ଣ ଗ୍ରାମବାସୀ ପ୍ରସ୍ତୁତ ହୋଇ ଗ୍ରାମର ଦୁଇଟି ମୁଖ୍ୟ ରାସ୍ତାକୁ ବାଉଁଶ ଦ୍ୱାରା ସିଲ୍ କରିବାର ଦେଖିବାକୁ ମିଳିଛି। ମଙ୍ଗଳବାର ଜିଲ୍ଲାପାଳ ଏକ ଜରୁରୀ ବୈଠକରେ ଜିଲ୍ଲାର ପ୍ରତ୍ୟେକ ଗ୍ରାମର ସୀମାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସମରଝୋଳ ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ପାଳନ କରିଥିବାର ଦେଖିବାକୁ ମିଳିଛି। ସାଧାରଣତଃ ଗ୍ରାମର ମା ଦଣ୍ଡକାଳୀ ସେବା ସଂଘ ତରଫରୁ ଶ୍ରୀଯୁକ୍ତ ହରେକୃଷ୍ଣ ମହାନ୍ତି, ସୁଖଦେବ ଗୌଡ଼, ଜୟନ୍ତ ରାଓ ନାଇଡୁଙ୍କ ସହ ଅନ୍ୟାନ୍ୟ ପରିଚିତ ବ୍ୟକ୍ତି ଯୋଗଦେଇ ସଫଳତାର ସହ କାର୍ଯ୍ୟକୁ ଜାରି ରଖିଛନ୍ତି ଏବଂ ଯେକୌଣସି ବ୍ୟକ୍ତି ଗ୍ରାମକୁ ପ୍ରବେଶ କଲାବେଳେ ହ୍ୟାଣ୍ଡ ୱାଶ୍ ଦ୍ୱାରା ଭଲ ଭାବେ ହାତ ଧୋଇ ପ୍ରବେଶ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଜଣାଇଥିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଗ୍ରାମର ଯୁବଗୋଷ୍ଠୀ ଦିନରାତି ପ୍ରୟାସ ଜାରି ରଖିଛନ୍ତି। ହଁ, ତାଙ୍କ 2 ଜଣ ଗଲା ପରେ। ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରାଣାଙ୍କ ରିପୋର୍ଟ, ଜିଲ୍ଲା ଖବର।